ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ। ପ୍ରତ୍ୟେକ ଦିନ ନିଜର ପରିବାର ପୋଷଣ ପାଇଁ ଦାଦନ ଖଟିବାକୁ ଯାଆନ୍ତି ହଜାର ହଜାର ଲୋକେ। ରାଜ୍ୟ ସରକାର ଆମ ଗାଁ ଆମ ବିକାଶର କଥା କହୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମେଲି ପଞ୍ଚାୟତ ଡଙ୍ଗରପଡ଼ା ଗାଁର ଲୋକଙ୍କ ପାଇଁ ବିକାଶ ଦୂରରେ ରହିଛି। ନା ଗାଁକୁ ଭଲ ପକ୍କା ରାସ୍ତା ଅଛି, ନା ଗାଁର ବିକାଶ ହୋଇଛି। ଅନେକ ଥର ଗାଁ ଲୋକେ ସ୍ଥାନୀୟ ଶାସକ ଦଳର ବିଧାୟିକାଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଠାରେ ଭଲ ରାସ୍ତା ନିର୍ମାଣ କରିବା ପାଇଁ ଦାବି ମଧ୍ୟ ଜଣାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଗାଁ ଲୋକଙ୍କ ପାଇଁ ଏବେ ପାଲଟିଛି ସାତ ସପନ। ବହୁତ ଅସୁବିଧା ଆଜ୍ଞା, କେତେ କେତେ ଅସୁବିଧା। ରାସ୍ତା ହେଲା ଠାନୁ ଟିକେ ଆଶା ଯା କରିପାରୁଛନ୍, ସେତେଲା ଆସନ୍ ଆଜ୍ଞା କହିସନ୍ ରୋଡ଼ ବନେଇଦେମୁ, ସେ ବନ୍ଦ ବନେଇଦେମୁ, ସେଇଟା କରିଦେମୁ ବୋଲସନ୍। ଭୋଟ ସରିଲେ ଆର୍ କିଏ କରୁଛି? ବଡ଼ ବଡ଼ ଲୋକମାନଙ୍କୁ ଦେଖ ଘର ଦେଉଛନ୍, ଆମକୁ ଗରିବ ଲୋକେ ଦେଖ, ବୁଢ଼ା ବୁଢ଼ୀ ଲୋକେ ଘର ନେଇ ମିଳିବା। ବର୍ଷା ଦିନ ଗଲା ଇନ ରହିସୁ, ସବୁକୁ କହିଛୁ କାଁ ବୋଲୁଛନ୍? ହଁ ଆଜି ଆଇବା, ହଁ କାଲ୍କେ ଆଇବା, ହଁ ପର ଦିନକେ ଆଇବା ବୋଲୁଛ? ହଁ କରୁଛୁ ବୁଆ। ଯୋଜନା ମିଳୁଥିଲେ ଆର ଏନ୍ତା ଅବସ୍ଥାନେ ରହିତୁ କି ଆଜ୍ଞା? ଦେଖୁଛ ତ ଏଟା କେତେ କେନ୍ତା ହିସାବରେ ଆମେ ଅଛୁ। ଧନୀ ମାନକେ ଘର ମିଳୁଛେ, ଗରିବ ଦୁଃଖୀ ମାନକେ ଘର ମିଳୁଥିଲେ ତ ଆଜ୍ଞା ଆମେ ଠିକ୍ ସେଇଟା ରହି ସାରତୁନ। ବର୍ଷା ଦିନେ ଆର କାଁ କରମନ୍ତା, ଜରି ଜୁରା ଆଣିକରି ଟାଣି ଟୁନା କରି ଅଛୁ। ଗାଁର ଅନେକ ଲୋକେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ବଡ଼ ବଡ଼ିଆ ଲୋକଙ୍କ ପାଇଁ ଆବାସ ଯୋଜନା ଗରିବଙ୍କ ପାଇଁ ଆବାସ ବାଟପଣା ବୋଲି ଅଭିଯୋଗ ଆଣିଛନ୍ତି। ବର୍ଷ ବର୍ଷ ଧରି ଭଙ୍ଗା ଦଦରା ମାଟି କୁଡ଼ିଆରେ ଜୀବନ ବିତୁଥିବା ସହ ପଲିଥିନ୍ ଟଣା ଘରେ ଖରା ବର୍ଷା ଶୀତ ଦିନରେ ଦୟନୀୟ ଅବସ୍ଥାରେ ଗାଁ ଲୋକେ ରହୁଥିବା ଦେଖିବାକୁ ମିଳିଛି। ଆବାସ ଯୋଜନା ଗରିବଙ୍କ ପାଇଁ ନା ବଡ଼ ବଡ଼ିଆ ଲୋକଙ୍କ ପାଇଁ ବୋଲି ଗରିବ ଲୋକେ ପ୍ରଶ୍ନ କରିବା ସହ ଆବାସ ଯୋଜନା ପାଇଁ ଅନେକ ଥର ଆବେଦନ କରିଥିବା ବେଳେ ତାଲିକାରେ ନାଁ ରହିନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ତ ଘର ଯୋଗୁଛନ୍ କହୁଛ? ସରକାର ଘର ଦଉଛି କି ଆମକି ନେଇ ତ ଦେବା ବଢ଼ା ଦିନ କେନ୍ତା କରସ? ଆଉ କାଁ କରମୁ ଆଜ୍ଞା, ତାତର ଭିଜି ଭୁଜା କରିବି। ଆକ୍ଚୁଆଲି ଏଇଟା ଭତ୍ତାରୁ ଯେନ୍ଟା ବଞ୍ଚିତ ଥିଲେ ଏଇଟା ତ କେତେ ସେକ୍ସନ୍ ହେଇଯାଇଛେ, ସେଟା ପାଇବେ। ଆଉ ଇନ୍ଦିରାବାସ ବି ଆପଣ ଯେନ୍ଟା ଘର କହୁଛନ୍, ସେଟା ଆକ୍ଚୁଆଲି ଲିଷ୍ଟ ଯେନ୍ ହେଇଛେ ସେ ଉପରେ ତ ଆମେ ସରପଞ୍ଚ ସଂଘ ଆମେ ବିରୋଧ କରିଥିଲୁ ଗ୍ରାମସଭାକେ ବି, ତାଙ୍କର ସେଟା ମନମୁଖୀ ଯେନ୍ତା ଲିଷ୍ଟ ମାନେ କରିଥିଲେ। ଆର୍ ପାଇବାର ଯୋଗ୍ୟ ଲୋକ ବହୁତ ତାମାନେ ବଞ୍ଚିତ ଅଛନ୍, ଆର୍ ଯେନ୍ଟା ବି ଲିଷ୍ଟ ହେଇଛେ ଆମେ ସେ ଉପରେ ପାଇବାର କାଜି ଛାଡ଼ି ଦେଇଛୁ, ପାଇବାର ଯୋଗ୍ୟ ଲୋକ ବି ବହୁତ ବି ବାକି ଅଛନ୍ତି। ତେବେ ଗାଁ ଲୋକ ଦେଖୁଥିବା ସ୍ୱପ୍ନ ସହ ଗାଁକୁ ପକ୍କା ରାସ୍ତା, ପକ୍କା ଘର, ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଭତ୍ତା କେବେ ଯୋଗାଇବେ ରାଜ୍ୟ ସରକାର, ତାହା ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।